नमस्कार, प्रश्नकाल को स्वागत करुच्छे मु शांतिभूषण। आज प्रश्नकाल प्रसंग रही भाईगिरी विधायकों कथार जड़े अनुगामी बीजेडी नेता कहते जे भाई कहले हाणीदेवी घरे पशिकी हाणीदेवी और भाई कहले बसीजी भाई जहाँ कहे से करी भाई कहले युद्ध करी एमती एक बीजेडी सभार भिडियो भाइराल हो जो विधायक होती उमा सामंतराय सत्यवादी विधायक उमा सामंतराय होती से ही विधायक किसी दिन पूर्वर जहाँ आउ एक ऑडियो भाइराल होता जो थे से सीधा सड़क धमक दौले से घरे पशिक टाणी आण मार जहाँ हम मु बुझी पैसा मु खर्च करी। आज आम आज आलोचनार विषय वस्तु या जे बीजेडी विधायक आचरण उच्चारण को नहीं अनेक समय मुख्यमंत्री सरलतार पाठ पढ़ाई किंतु देखा जाउछ प्रशांत जगदेव आरंभ कर उमा सामंतराय पर्यंत विभिन्न कार्यक्रम से सीधा सड़क धमक दौंती जहाँ ऑडियो और वीडियो भाइराल होती आम सह जो मैंने अतिथि जोड़ी हमें परिचय कर दूसरी सुजित महापात्र AICC सदस्य जोड़ी हे सिप्रा मल्लिक पूर्वतन विधायक विधायिका बीजेडी ओम प्रकाश मिश्र बीजेपी नेता और ता सहित यही ऑडियो जो भाइराल होती स्थान सत्यवाद जो साधारण लोक आम सहित जोड़ी होती मुझे प्रथम चाहूँ समस्त को स्वागत करुँ से जो ऑडियो बा जो वीडियो भाइराल होती जो सभारे बीजेडी जन नेता कहते जे भाई कहले भाई अर्थात विधायक उमा सामंतराय जहाँ कहे मुझे करी प्रथम मुझे चाहूँ समस्ते से वीडियो शुणु तापर आलोचना को आगे ना शुणुते बीजेडी सभारे विधायक निजे उपस्थित अच्छा जड़े नेता कहते विधायक जहाँ कहे से करी विधायक कहले बसीजी विधायक कहले हाणीदेवी ये हूँ जो विधायकता कहते उमा सामंतराय से उमा सामंतराय 16 जुलाई में आउ एक ऑडियो भाइराल होता से कौन कही प्रथम शुणु तापर आलोचना को प्रश्न पचार एफआर दबा को जाई जों बा हापुए फोन को जी आईसी गाड़ी पठो जों बैन पठो जों आ ठीक है छुला आ गया मुझे पब्बी कहला का घर भीतर पछि के जाने जानो जानो जहां पर पैसा पत्र सब खर्च करियो मु कुछ चिंता करनी मुला को गाड़ी भड़ी भांगी गिरी फबाड़ी जी मते गोटी की बढ़िया को आपे मुंडरू ब्लड काट दी से बाबू बाबू दा तो पो फोटो उठे जी को जे मते 5000 जी तुमको को काम करिये गु से जो बेला पालाईटी करछि त बोपा जाउ गोड़ तले बहुत जमन मिस्ती से जाई गिर नाकार नाकार भलो ना कलो नाकवा ना प्रभात माजी प्रभात माजी प्रभात बाबूदास दुकान ना कलो बाबूदास पोना आउछि डाकोना सिपू भलो ना टा आउछि कोन तो लोकनाथ दास हाउ हाउ छोड़ दुईटी ऑडियो सुनथले आपण दुईटी ऑडियो शुणुते गोटे वीडियो थिला बीजेडी सभार और आउ गोटे ऑडियो थिला जो थे उमा सामंतराय भयस थिला मु प्रथम जानिया पई चाहूँ प्रथम घटना रे कौन होता श्रीधर विश्वाल अच्छा सत्यवादी ए जो वीडियो भाइराल होती जोठी जड़े लोक नेता कहते सभार बीजेडी सभार जे भाई जहाँ कहे से करी पूरा घटना कौन थिला श्रीधर बाबू श्रीधर बाबू जदि आप शुणी पार जे पूरा घटना कौन थिला बोध हुए शुणी पार ना सुजित बाबू आम आपण को शुणलु दुईटी गोटे वीडियो एवं आ गोटे ऑडियो जो ऑडियो रे 2020 16 जुलाई रे उमा सामंतराय निजे कहते घर टाणी आण बाड़ाओ जहाँ हम मुझ बुझी और अनुगत बा बीजेडी नेता आउ जे कहते भाई जहाँ कहे मुझे करी ए दुईटी वीडियो एवं ऑडियो एक बयान करुच्छी जे बीजेडी विधायक जहाँ कहे अनुगत से करे एमती हिंसा को सुजित बाबू
ବୋଧହୁଏ ଶୁଣିପାରୁନାହାନ୍ତି ସୁଜିତ ବାବୁ, ଆପଣ ଶୁଣିପାରୁଛନ୍ତି କି ମୋ ଭଏସ୍ ଆପଣଙ୍କ ପାଖରେ ପହଞ୍ଚୁଛି? ମୋର ଆପଣଙ୍କ ପ୍ରଶ୍ନ ଥିଲା ଯେ ବିଧାୟକମାନଙ୍କର ଯେଉଁ ଆଚରଣ ଏବଂ ଉଚ୍ଚାରଣ, ବିଶେଷ କରି ଉମା ସାମନ୍ତରାୟଙ୍କର ଦୁଇଟି କଥା ଆମେ ଆପଣଙ୍କୁ ଶୁଣେଇଲୁ। ସୁଜିତ ବାବୁ, ଆପଣ ଶୁଣିପାରୁଛନ୍ତି ମୋ କଥା? ଠିକ୍ ଅଛି, ମୁଁ ପୁଣି ଆପଣଙ୍କ ପାଖକୁ ଚେଷ୍ଟା କରୁଛି ଆସିବା ପାଇଁ। ସିପ୍ରା ମ୍ୟାଡ଼ାମ୍, ଆପଣ ଶୁଣିପାରୁଛନ୍ତି କି? ସିପ୍ରା ମ୍ୟାଡ଼ାମ୍, ଯେଉଁ ଭିଡ଼ିଓ ଏବଂ ଅଡ଼ିଓ ଆପଣ ବର୍ତ୍ତମାନ ଶୁଣିଲେ, ଇଏ ହେଉଛି ଉମା ସାମନ୍ତରାୟଙ୍କ ସଭାରେ ଏ ଭିଡ଼ିଓ ଭାଇରାଲ୍ ହୋଇଛି। ଯେଉଁ ଲୋକ କହୁଛନ୍ତି ଯେ ଭାଇ ଯାହା କହିବେ ସେୟା କରିବି, ଭାଇ କହିଲେ ବସିଯିବି, ଭାଇ କହିଲେ ହାଣିଦେବି, ଏବଂ ଆଉ ଗୋଟେ ଅଡ଼ିଓରେ ଆପଣ ଶୁଣୁଥିଲେ ଭାଇ କହୁଛନ୍ତି ଘରୁ ତାଙ୍କୁ ପଶିଯାଅ, ତାଙ୍କୁ ଟାଣି ଆଣ, ବାଡ଼ାଅ, ଯାହା ହେବ ମୁଁ ବୁଝିବି, ଯାହା ପଇସାପତ୍ର ଖର୍ଚ୍ଚ ହେବ ମୁଁ ବୁଝିବି। ଆପଣ ତ ବିଧାୟିକା ଥିଲେ, ଆପଣଙ୍କ ଦଳର ସୁପ୍ରିମୋ କହୁଛନ୍ତି ଯେ ବିଧାୟକମାନଙ୍କ ଆଚରଣ କେମିତି ହେବା କଥା, ଏମିତି ସରଳ ଆଚରଣ ବା ଏମିତି ଆଚରଣ କ'ଣ ବୟାନ କରୁଛି ଯେ ଏଇ ଆଚରଣକୁ ଆପଣ କେମିତି ଦେଖୁଛନ୍ତି, ବିଧାୟକଙ୍କ ଆଚରଣ ଏବଂ ତାଙ୍କ ଅନୁଗତଙ୍କ ଆଚରଣ? ସିପ୍ରା ମ୍ୟାଡ଼ାମ୍, ଆପଣ ଜାଣିଥିବେ ଗୀତାରେ ଗୋଟେ ଅତି ପ୍ରସିଦ୍ଧ ଶ୍ଳୋକ ଅଛି, ଯତ୍ ଯତ୍ ଆଚରତି ଶ୍ରେଷ୍ଠା ତତ୍ ତଦେବ ଆଚରନ୍ତି ଅନୁସରନ୍ତି ଇତର ଜନାହା। ଶ୍ରେଷ୍ଠ ଲୋକମାନେ ଉର୍ଦ୍ଧ୍ୱରେ ଉପରେ ଥିବା ଲୋକମାନେ ଯେଉଁଭଳି ଆଚରଣ କରିଥାନ୍ତି, ତାପରେ ଯେଉଁମାନେ ତାଙ୍କ ତଳେ ଇତର ଲୋକମାନେ ଯେଉଁମାନେ ଥାଆନ୍ତି ନିମ୍ନରେ, ସେମାନେ ତାଙ୍କୁ ହିଁ ଅନୁସରଣ କରନ୍ତି। ତେଣୁ ଗୋଟେ ଶ୍ରେଷ୍ଠ ବ୍ୟକ୍ତି ପାଖରେ ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି ଯେ ସିଏ କେଉଁଭଳି ଆଚରଣ କରିବ, କ'ଣ ଉଚ୍ଚାରଣ କରିବ, କାରଣ ସେ ଅନ୍ୟମାନଙ୍କ ଦ୍ୱାରା ଅନୁସରଣୀୟ ହୁଏ, ତାକୁ ସାଧାରଣ ଲୋକମାନେ ନିଶ୍ଚିତ ଭାବରେ ଅନୁସରଣ କରନ୍ତି। ତେଣୁ ଜଣେ ବିଧାୟକ ଯେତେବେଳେ ମାନେ ରାଜ୍ୟର ସବୁଠାରୁ ସର୍ବୋଚ୍ଚ ଗୃହର ସେ ହେଉଛନ୍ତି ନିଜେ ମେମ୍ବର, ତା'ର ସେ ନିଜେ ପ୍ରତିନିଧି ହିସାବରେ ଜନତାଙ୍କର ପ୍ରତିନିଧି ହିସାବରେ ସେ ସର୍ବୋଚ୍ଚ ଗୃହର ଜଣେ ସଦସ୍ୟ ଭାବରେ ଯାଇଥାନ୍ତି, ଏବଂ ସେହି ସମୟରେ ତାଙ୍କ ଉପରେ ବହୁତ ବଡ଼ ଗୁରୁ ଦାୟିତ୍ୱ ରହେ ଯେ ତାଙ୍କର ଆଚରଣ କିପରି ହେବ, ତାଙ୍କର ଉଚ୍ଚାରଣ କିପରି ହେବ, ଜନସାଧାରଣ ତାଙ୍କୁ ସବୁ ସମୟରେ ଦେଖୁଥାନ୍ତି, ଅନୁସରଣ କରୁଥାନ୍ତି। ତେଣୁ ଇଏ ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ। ଆପଣ ଯେଉଁ ଦୁଇଟା କ୍ଲିପ୍ ମୋତେ ଦେଖେଇଲେ, ଦୁଇଟା ଗୋଟେ କହିଲେ ସେ ଲୋକଟି କହୁଛି, ଜଣେ ତାଙ୍କର ଅନୁଗତ, ଭାଇ ଯାହା କହିବେ ମୁଁ ସେୟା କରିବି, ମୋତେ ଲାଗୁଛି ସେଇଟା ଯେହେତୁ ଗୋଟେ ଅତି ଜୋସ୍ରେ ଥାଇକି ଗୋଟେ ଅତି ଆଗ୍ରହର ସହିତ ଗୋଟେ ଉତ୍ସାହର ସହିତ ସେ ଏଇଭଳିଆ ଗୋଟେ ବାକ୍ୟ କହିଦେଇଛି। ବେଳେବେଳେ ମୁଁ ତାର ଉଦାହରଣ ବି ଆପଣଙ୍କୁ ଦେଉଛି, ଆମର ଯଦି ନଦୀ କୂଳରେ, ଗଙ୍ଗା ନଦୀ କୂଳରେ ଧର ଆମର ଘର ଥିବ, ଅତି ପାଖରେ ଘର ଥିବ, ଆମେ କ'ଣ କହିଦେଉ, ମୋ ଘର ପୁରା ବା ଗଙ୍ଗା ନଦୀରେ, ଗଙ୍ଗା କୂଳରେ ବୋଲି ଆମେ କହୁନା। ଆପଣ ଉଦାହରଣ ଦେବା ପାଇଁ ଏକଥା କହିବା ପାଇଁ ଚାହୁଁଛନ୍ତି ଯେ ସାଧାରଣ ସଭାରେ, ବିଜେଡି ସଭାରେ ବିଧାୟକଙ୍କ ଉପସ୍ଥିତିରେ ତାଙ୍କ ଲୋକ କହିବେ ଯେ ଜୋସ୍ରେ ଆସିକି ହୋସ୍ କହିଦେବେ, ମାନେ ହୋସ୍ ଉଡ଼େଇ ଦେବେ, ଯାହା କହିବେ ସେ କଥା ପବ୍ଲିକ ସଭାରେ କହିବେ ଯେ ଆପଣ କହିଲେ ମୁଁ ହାଣିଦେବି, ଏବଂ ବିଧାୟକ ମଧ୍ୟ ଆଉ ଗୋଟେ ଅଡ଼ିଓରେ ଆପଣ ଶୁଣୁଥିଲେ ବିଧାୟକ କହୁଛନ୍ତି ଯାହା ହେବ ମୁଁ ବୁଝିବି, ଆପଣ ତାକୁ ଘରୁ ଘୋଷାରି ଆଣ, ଏମିତି ଶବ୍ଦ ସେ କହିଛନ୍ତି ଯାହା ଆପଣ ଶୁଣେଇ ହେବ ନାହିଁ, ସେଇଥିପାଇଁ ଆମେ କିଛି ଅଡ଼ିଓ ମଧ୍ୟ ବିପ୍ କରୁଛୁ। ସେଥିରେ ସେ କହୁଛନ୍ତି ତାକୁ ଘୋଷାରି ଆଣ ଘରୁ, ବାଡ଼ାଅ, ତାପରେ ଯାହା ପଇସାପତ୍ର ଖର୍ଚ୍ଚ ହେବ ମୁଁ ବୁଝିବି। ତ ଗୁରୁ ଯଦି ଗୁରୁ ଯେତେବେଳେ ଏପରି କହିବେ ଗୁରୁଙ୍କ ଉପସ୍ଥିତିରେ ତାଙ୍କ ଶିଷ୍ୟ ବା ବିଜେଡ଼ି ନେତା, ତାହେଲେ ତାଙ୍କଠୁ ଆମେ କ'ଣ ଆଶା କରିବା? ସିପ୍ରା ମ୍ୟାଡ଼ାମ୍, ଶୁଣନ୍ତୁ, ସିଏ ସେ କହିଛନ୍ତି ସିନା, କିନ୍ତୁ ସେ ସେଭଳି ଆଚରଣରେ କେବେ ବି କରିବେ ନାହିଁ। ଏଇଟା ଗୋଟେ ଅତି ଉତ୍ସାହର ବାକ୍ୟ ଯେ ଆମେ ହଁ ଭାଇ ଯାହା କହିବେ ଆମେ ସେଇଆ କରିଦେବୁ, କିନ୍ତୁ ଏଇଟା ଗୋଟେ ସେଇ ମୁଭମେଣ୍ଟରେ ସେଇ ମୁହୂର୍ତ୍ତରେ ଗୋଟେ ଉତ୍ସାହିତ ହେଇକରି ଉତ୍ସାହିତ ହେଲେ ବିଜେଡ଼ି ନେତାମାନେ ଏମିତି କହନ୍ତି ବୋଲି ତାହେଲେ ଆପଣ କହୁଛନ୍ତି। ଓମ୍ ପ୍ରକାଶ ବାବୁ, ଅତି ଉତ୍ସାହ କଥା କହୁଛନ୍ତି ସେଠି। କିଛି ଦିନ ପୂର୍ବରୁ ଆମେ ମଧ୍ୟ ଆପଣଙ୍କୁ ଶୁଣେଇଥିଲୁ ଏକ ଅଡ଼ିଓ, ଯେଉଁଥିରେ ଓମ୍ ପ୍ରକାଶ ବାବୁ ମଧ୍ୟ, ଯେଉଁଥିରେ ଆପଣ ମଧ୍ୟ ନିଜେ ଶୁଣିଥିଲେ, ସେଇଟା ଯେତେବେଳେ ଉମା ସାମନ୍ତରାୟ କହିଥିଲେ ଯେ ଘରୁ ଘୋଷାରି ଆଣ, ବାଡ଼ା, ଯାହା ହେବ ମୁଁ ବୁଝିବି। ବିଜେଡ଼ି ନେତାମାନଙ୍କର ଏଇ ଆଚରଣକୁ ଆପଣ କେମିତି ଦେଖୁଛନ୍ତି? ଏକ, ଦୁଇରେ ଇଏ ଗୋଟିଏ ଉଦାହରଣ ନୁହେଁ, ଆମ ପାଖରେ ବହୁତ ଉଦାହରଣ ଅଛି। ସେ ପ୍ରଶାନ୍ତ ଜଗଦେବଠୁ ଆରମ୍ଭ କରିକି ସମୀର ଦାସ, ଆୟୁବ ଖାଁ, ଏମିତି ଅନେକ ବିଧାୟକଙ୍କ ଉଦାହରଣ ଅଛି। ଆପଣ କେମିତି ଦେଖୁଛନ୍ତି ତାକୁ? ଦେଖନ୍ତୁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯାହା ଚାଲିଛି ସେ କଥାକୁ ଆମେ ସାଧାରଣ ଲୋକ ଅଙ୍ଗେଲି ଭୋଉଛୁ। ବର୍ତ୍ତମାନ ଜୁଲାଇ ମାସରେ ଘରୁ ଟାଣି ଆଣିକି ବାଡ଼େଇବା କଥା ହଉ, ହାଣିବା କଥା ହଉ, କିମ୍ବା ଆଜି ଯୋଉ ସଭାରେ ଯୋଉ କଥା ଚାଲିଛି, ଇଏ ଆକ୍ଚୁଆଲି ବିଧାୟକଙ୍କର ଯେକୌଣସି ଜାଗାରେ ସଭା ହଉଛି, ଏଭଳି ଭାବେ କିଛି ଲୋକଙ୍କୁ ପ୍ରୋତ୍ସାହିତ କରାଯାଉଛି ଏଭଳି ଭାବେ କାର୍ଯ୍ୟ କରିବା ପାଇଁ। ଆର ପ୍ରତିବାଦରେ ଯୋଉମାନେ ବାହାରୁଛନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର କେସ୍ରେ
ମୁଦୁଆ କରିକି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ କରାଯାଉଛି। ଆପଣ ଯଦି ଜାଣି ରଖିବା ପାଇଁ ଚାହିଁବେ, ବିଧାୟକଙ୍କର ନିଜ ପଞ୍ଚାୟତରେ ଆଜିକା ଦିନରେ କଙ୍ଗାରୁ କୋର୍ଟ ଚାଲୁଛି। ତେଣୁକରି ଇଏ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ଜିଲ୍ଲା ପାଇଁ ଇଏ ଏକ ନିହାତି ଚିନ୍ତାଜନକ କଥା। ସମଗ୍ର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଗୋଟେ ଗୁଣ୍ଡାରାଜ ଚାଲିଛି, ଏ କଥାକୁ ଆପଣମାନେ ଗ୍ରହଣ କରିବା ପାଇଁ ପଡିବ, ସାଧାରଣ ଲୋକ ଗ୍ରହଣ କରିବା ପାଇଁ ପଡିବ। ଯୋଉ କଥା ଏବେ ମ୍ୟାଡାମ କହୁଥିଲେ ସେ କଥାକୁ ପ୍ରକୃତରେ ଉତ୍ସାହର ସହିତ ଜଣେ କାହାକୁ ହାଣିଦେବା, ଯାହାକୁ ମାରିଦେବା ଏବଂ କୌଣସି ଗୋଟେ ସାଧାରଣ ଲୋକଙ୍କର ଜୀବନକୁ ବିପଦରେ ପକେଇବା, ଏ କଥା ରାଜନୀତିରେ କୌଣସି ଜାଗାରେ ଲେଖା ନାହିଁ। ଏବଂ ଏ କଥା କୌଣସି ଗୋଟେ ହିଂସାତ୍ମକ କଥାକୁ ଯେତେବେଳେ ଜଣେ ବିଧାୟକଙ୍କ ଉପସ୍ଥିତିରେ ଏ କଥା ଗ୍ରହଣ କରାଯାଉଛି, ତା ମାନେ କୋଉଠି ନା କୋଉଠି ବିଧାୟକ ନିଜେ ଏ କଥାକୁ ପ୍ରୋତ୍ସାହିତ କରୁଛନ୍ତି। ଏବେ ଆମେ କିଛି ଦିନ ତଳେ ସତ୍ୟବାଦୀ ବ୍ଲକ ଯାଇଥିଲୁ, ସେଠି ବିଡିଓଙ୍କ ସାମ୍ନାରେ ତାଙ୍କର ଯୋଉ କର୍ମୀମାନେ ଆମେ ବି ସେଠି ଉପସ୍ଥିତ ଥିଲୁ, ଯୋଉଭଳି ବ୍ୟବହାର କଲେ, ବିଡିଓ ନିଜେ କହିଲେ ଆମେ କଣ କରିବୁ, ସରକାରୀ ଚାକିରି ଖଣ୍ଡେ କରିଛୁ, ଆମ ଜୀବନ ପ୍ରତି ଆମକୁ ବିପଦ ଅଛି। ଆଜ୍ଞା ଠିକ ଅଛି, ଫେରୁଛି ସୁଜିତ ମହାପାତ୍ର ଆମ ସହିତ ଅଛନ୍ତି, ଏଆଇସିସି ମେମ୍ବର। ସୁଜିତ ବାବୁ, ଅତି ଉତ୍ସାହ ହେଲେ ବିଜେଡି ନେତା ହିଂସାକୁ ଆଶ୍ରୟ କରିବେ ବା ହିଂସା ଆଚରଣ କରିବେ, ଏ କଥା ଆପଣ କେମିତି ଲାଗୁଛି? ଯାହା ଘଟିଲା କିଛି ଦିନ ପୂର୍ବରୁ ମାହାଙ୍ଗାରେ, ସେଠି ଦୁଇ ଜଣ ବିଜେପିର ଜଣେ ତୁଙ୍ଗ ନେତା, ସ୍ଥାନୀୟ ନେତା ଏବଂ ତାଙ୍କ ସହଯୋଗୀକୁ ଅତି ନିର୍ମମ ଭାବରେ ହତ୍ୟା କରାଗଲା, ଏବଂ ଏଠି ଆପଣ ଦେଖୁଛନ୍ତି ବିଧାୟକ ଖୋଦ କହୁଛନ୍ତି ଘରୁ ଟାଣି ଆଣ ବାଡ଼ାଅ, ଯାହା ହବ ମୁଁ ବୁଝିବି। ତାଙ୍କ ଅନୁଗତ ବା ତାଙ୍କ ଶିଷ୍ୟ ମଧ୍ୟ ସେୟା କହୁଛନ୍ତି, ଭାଇ ଯାହା କହିବେ ମୁଁ ସେୟା କରିବି, ଭାଇ କହିଲେ ବସିବି, ଭାଇ କହିଲେ ହାଣିଲେ ହାଣିଦେବି। ହ୍ୟାଲୋ ଆଜ୍ଞା, କୁହନ୍ତୁ। ଆଜ୍ଞା ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମ ଭାରତବର୍ଷର ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥା, ଏ ବ୍ୟବସ୍ଥାରେ ଜୁଡ଼ିସିଆରୀ, ଏକ୍ଜିକ୍ୟୁଟିଭ୍ ଆଉ ଲେଜିସ୍ଲେଟିଭ୍, ଏ ତିନି ଜଣଙ୍କୁ ନେଇକରି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା। ଯଦି ଆପଣ ଦେଖିବେ ବିଗତ କିଛି ଦିନ ହେଲା ଆମ ରାଜ୍ୟରେ ଯେଉଁ ପ୍ରକାର ବ୍ୟବସ୍ଥା ଚାଲିଛି, ଏଠି ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ଏକାଠି ମିଶିକିରି ସବୁ ବିଭିନ୍ନ ପ୍ରକାର ଯେମିତି ହିଂସା ହେବ ତାକୁ ପ୍ରୋତ୍ସାହିତ କରୁଛନ୍ତି, ଯାହା ଗଣତନ୍ତ୍ର ପାଇଁକା ଏକ ଥ୍ରେଟ୍ ବୋଲି ଭାବିବା। ଆପଣ ଦେଖନ୍ତୁ, ଗୋଟେ ଆଇନ ମନ୍ତ୍ରୀ ନିଜେ ତାଙ୍କ ନାଁରେ ଗୋଟେ ହତ୍ୟା ମାମଲା ରୁଜୁ କରାହେଇଛି। ସତ୍ୟବାଦୀରେ ଆପଣ ଦେଖନ୍ତୁ, ସତ୍ୟବାଦୀ ଯଦି ପୁରୀ ଜିଲ୍ଲାର ସବୁ କନଷ୍ଟିଚୁଏନ୍ସି ଭିତରେ ଆପଣ ଦେଖିବେ ଏକ ଶୃଙ୍ଖଳିତ କନଷ୍ଟିଚୁଏନ୍ସି ଥିଲା, କିନ୍ତୁ ବିଗତ କିଛି ଦିନ ହେଲା ସେଠି ବାରମ୍ବାର ହିଂସା ହେଇଚାଲିଛି। ଏକ ସରପଞ୍ଚକୁ ମରଣାତ୍ମକ ଆକ୍ରମଣ ହେଉଛି, ତା ପ୍ରତିବଦଳରେ ଯଦି କିଏ ବିରୋଧ, ଯେକୌଣସି ବିରୋଧୀ ଦଳ ବି ହୁଅନ୍ତୁ, ବିରୋଧ କରିବାକୁ ଯାଉଛନ୍ତି, ସେମାନଙ୍କ ନାଁରେ ମିଛ କେସ୍ ଲଗେଇଯାଇ ସେମାନଙ୍କୁ 2-3 ମାସ ଲେଖେ ଫରୱାର୍ଡ କରାଯାଉଛି। ଏ ସବୁର ପ୍ରତ୍ୟୟ ହେଉଛି ଯେ ଓଡ଼ିଶାରେ ରାଜନୀତି ଏବଂ ବିଶେଷ କରି ପୁରୀ ଜିଲ୍ଲା ରାଜନୀତି ଏବଂ ସତ୍ୟବାଦୀ ରାଜନୀତିରେ ଏକ ହିଂସା ରାଜନୀତି କରାଯାଉଛି। ଆଉ କହୁଛନ୍ତି ଉତ୍ସାହିତ ହେଲେ ହିଂସା କରିବେ କି ନେତା? ଏଠି ଏଠି ମୁଁ ବିଜେଡ଼ିର ମ୍ୟାଡାମଙ୍କ ଠାରୁ ଯାହା ଶୁଣୁଥିଲି, ସେ ଅତି ଉତ୍ସାହିତ ହେଇକରି ଏମିତି କହିଦେଇଛନ୍ତି କରିବେନି, ଯେଉଁଠି ବିଧାୟକଙ୍କ ଉପସ୍ଥିତିରେ ଏ ପ୍ରକାର ଗୋଟେ ଲୋକ କହୁଛି ଏବଂ ହାଣିଦେବା ଭଳି ଗୋଟେ ହିନିୟସ୍ କ୍ରାଇମ୍କୁ ସିଏ କରିବ ବୋଲି ବିଧାୟକଙ୍କ କଥାରେ କହୁଛି ଏବଂ ବିଧାୟକ ସେଠି ସହମତ ହେଉଛନ୍ତି, ଯିଏ ଜଣେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜଣେ ତାଙ୍କୁ 50-70 ହଜାର ଲୋକ ଭୋଟ୍ ପାଇ ବିଧାୟକ ହେଇଛନ୍ତି, ସିଏ ସେଠି ହସୁଛନ୍ତି ଏବଂ ତାଳି ମାରୁଛନ୍ତି। ଏହାଠାରୁ ଦୁଃଖର କଥା କିଛି ହେଇପାରେନି, ଏହା ଅତି ଅହଙ୍କାର ହେଲେ, ଯେହେତୁ ବିଜେଡି ସରକାର ବହୁତ ଦିନ ହେଲା ସରକାରରେ ଅଛନ୍ତି, ସେଥିପାଇଁ ଏହା ଅତି ଅହଙ୍କାରିତା ତାଙ୍କର ଦର୍ଶଉଛି, ଏବଂ ସିଏ କେବଳ କହୁନାହାନ୍ତି, ସିଏ ଏମିତି ବାରମ୍ବାର କରୁଛନ୍ତି ବିଭିନ୍ନ ଜାଗାରେ, ଓଡ଼ିଶାରେ ବିଭିନ୍ନ ଜାଗାରେ ଏ ପ୍ରକାର ରାଜନୀତିକ ହିଂସା ହେଉଛି ଏବଂ ତାକୁ ଘଣ୍ଟ ଗୋଡ଼ଉଛନ୍ତି ସରକାରରେ ଥିବା ମନ୍ତ୍ରୀ କିମ୍ବା ବିଧାୟକ ମାନେ, ଏବଂ ସେମାନଙ୍କ ସହିତ ସହଯୋଗ କରୁଛନ୍ତି ଏକ୍ଜିକ୍ୟୁଟିଭ୍ ମାନେ, ପୋଲିସ ଏବଂ ବିଭିନ୍ନ ସରକାରୀ ଅଫିସର ମାନେ। ସେଥିପାଇଁ ଓଡ଼ିଶାର ମ୍ୟାଡମ ଟିକେ ଅଟକଉଛି ଆପଣଙ୍କ ପାଖକୁ, ସିପ୍ରା ମ୍ୟାଡମ ଆପଣ ଟିକେ ଉତ୍ତର ରଖନ୍ତୁ। ଯାହା ସୁଜିତ ବାବୁ କହୁଛନ୍ତି ଯେ ଅହଙ୍କାରର ଇଏ ହେଉଛି ପ୍ରତିଫଳନ, ମୁଁ ଯାହା ଆପଣଙ୍କୁ ମାନେ ପ୍ରଥମରୁ ପଚାରୁଥିଲି ଯେ ପ୍ରଶାନ୍ତ ଜଗଦେବଙ୍କ ଉଦାହରଣ ନିଆଯାଉ, ପ୍ରଶାନ୍ତ ଜଗଦେବଙ୍କର ଏକ ଭିଡ଼ିଓ ଭାଇରାଲ ହେଇଥିଲା ଆପଣଙ୍କ ମନେ ଥିବ, ସେତେବେଳେ ସେ ଖୁଲମ ଖୁଲା ଧମକ ଦେଉଥିଲେ ଜଣେ ଦୋକାନୀଙ୍କୁ, ଯେଉଁ ଭାଷା ପ୍ରୟୋଗ କରୁଥିଲେ ତାହା ଶୁଣେଇ ହେବନି। ଦ୍ୱିତୀୟତଃ ମର୍ଣ୍ଣମୁଣ୍ଡାରେ ବିଜେପି କର୍ମୀଙ୍କୁ ଆକ୍ରମଣ ହୋଇଥିଲା, ବୋଲଗଡ଼ ତହସିଲଦାରଙ୍କୁ ଆକ୍ରମଣ ହୋଇଥିଲା, ଇଏ ସବୁ ଘଟଣାରେ ପ୍ରଶାନ୍ତ ଜଗଦେବଙ୍କର ହାତ ଥିଲା। ଇଏ ହେଉଛି ପୁରୁଣା କଥା, ଯଦିଓ 2 ବର୍ଷ ତଳର କଥା, ମୁଁ ଏଇଥିପାଇଁ ଆପଣଙ୍କୁ କହିଲି ଯେ ବିଧାୟକଙ୍କ ଆଚରଣ ଉଚ୍ଚାରଣ କଥା କୁହାଯାଉଛି। ଏଠି ଯେଉଁ ଅଡ଼ିଓ ଏବଂ ଭିଡ଼ିଓ ଭାଇରାଲ ହୋଇଛି, ଏଠି ମଧ୍ୟ ବିଧାୟକ ଏବଂ ତାଙ୍କର ଅନୁଗତ କଥା କୁହାଯାଉଛି। ଯାହା ଅଭିଯୋଗ ହେଉଛି, ଯାହା କଂଗ୍ରେସ କହୁଛି ଏବେ, ଇଏ ହେଉଛି ଅହଙ୍କାରର ପ୍ରତିଫଳନ। ହଁ, ମୁଁ ତ ନିଶ୍ଚିତ ଏଇଭଳି ଆଚରଣକୁ କେବେ ବି
ग्रहण करिबि नाही। गोटे विधायक से कोभली भाबरे जनसाधारण सेवा करिबा उचित, तांको पाई तांकर समय समर्पित रहिबा उचित, पूर्ण मात्रा रे गोटे गोटे भद्र संस्कारी व्यक्ति भाबरे तांकर आचरण रहिबा उचित। तेणु विधायक माने जदि एभली आचरण कोठी के करूथिबे ताको मु केबे हेले स्वीकार करिबि नाही, ताको मु ग्रहण करिबि नाही भल आचरण बोली। किंतु गोटे कथा मु खाली एति गा मानको एपरि आचरण दड़र मुखिया पाखे पहुँचु ना पहुँचु ना निश्चित पहुँचु थी आमर मुख्य पहुँचे आक्शन हो प्रथम गीतार एक श्लोक बोलिए से श्लोक अर्थ आम जहाँ बुझल हाँ जे लीडर जी तक आचरण जमी हवा कथा सेमती जदि हुए अनुगत मान आचरण से हम ना अर्थ कौन आप बुझे दिंतु और लिंक कर कहतु मुझे प्रश्न आपको पचारूँ मुखिया पाखे विधायक मानक यू आचरण कथा पहुँचुची तेल आक्शन हो कहीं नहीं। जदि मुखिया सब बेले विभिन्न सभारे विभिन्न मीटिंग रे विधायक मानक जिते बड़े माने भाषण दे अभिभाषण दे सब बेले से कहते जे अपने आप को सेवक समझो लोगों का सेवक समझो निजकु लोकंकर सेवक तमे भाविबो तमे विधायक नुहे तमे आज ठार लोकंकर सेवा करबा को जाउछ एइभली अनेक से सद उपदेश देइछन्ति आमर विधायक बंधु मानंकु मु मध्य निजे भी तांकर संस्पर्श रे आसीछि एवं से कोभली विधायक माने केते भद्र केते निरळस व्यक्ति हबा कथा तार उदाहरण से निजे तार उदाहरण तांकर जीवन धारणर शैली तांकर जीवनर मान तार तांकर व्यवहार तांकर उच्चारण केते गोटे मार्जित केते भद्र तेणु आमर विधायक जो माने रहिले से माने मध्य तांको अनुसरण करिबा उचित तांको परी जिए अहिंसा को संविधान रे रखिबा पई जो नेता कही पारुची एते बड़ गोटे गुरुत्वपूर्ण कथा तांकर आमे माने उत्तराधिकारी भावरे तांकर अनुगत भावरे तांकर दलर विभिन्न कार्यकर्ता भावरे आमे तांको मध्य अनुसरण करिबा उचित। तेणु आमे आमर आचरण कहउछन अन्य माने मध्य से कथा कहउछन जब दलर मुखिया अति नम्र भद्र आचरण शिखौन सब विधायक मानक कि आप देखु मु ये तो महांगार जो डबल मर्डर है बीजेडी लिंक आसी अभियुक्त तालिकार तेरह नंबर में मंत्री अच्छा से जो मैंने आरेस्ट होती बीजेडी पूर्वतन ब्लॉक अध्यक्ष आरेस्ट होती बीजेडी जी महांगार अच्छा से नृतांग पंचायत सभापति क्षिति साचार्य सी आरेस्ट होती तमाम बीजेडी लोकों ना अभियोग तो ये प्रश्न उठू जे आप कहते होस अति उच्चार आसिक सेमती किंतु काम करेंगे ना जिते बड़े जड़े विधायक कहे घर गोसाटे आने मार जहाँ मुझ बुझी से कहीं महांगार यह संभव नुहे जे मंत्री और विधायक कथार अनुगत मैंने मर्डर केस करेंगे ये हूँ कथा ये दुईट जाक कथा सामान शुणु कहु एटा होची मैटर ऑफ इन्वेस्टिगेशन आमे जत्ते बले गोटे मीडिया रे आलोचना करूचे से समय रे आमे याकू गोटे जजमेंट दबा उचित नुहे आमे एटाकु गोटे इन्वेस्टिगेशन पाई पुलिस रहिची जुडिशियरी रहिची से माने इन्वेस्टिगेट करंतु सेही समय रे जे अक्यूज्ड हब से जे दोषी हब से दंड पाइबा उचित नै आपण तो जदि कहले जे आपण हिंसा को प्रसय दियो नै केही भी हिंसा को प्रसय दबा कथा न राजनीति रे किंतु जहां महांगार हैला ता तो आप जानते डबल मर्डर है जो मैंने अभियुक्त जो मैंने वर्तमान सुधा गिरफ होती से मैंने बीजेडी लोक ना ना ये कथा तो आप जानते ना मत कह पड़ो से बीजेडी लोक ना ना शुणु बीजेडी लोक तो वर्तमान सारा ओडिशा रे समस्ते जो खोजी आसवे जो शुणु जो पाइबे जहाँ को भी पाइबे समस्त बीजेडी रो लोक तेणु से जो लोक से प्रकृत से कार्य करिछि कि न करिछन्ति ताकु बा एंटांगल करा हेछि बा तांकु एमती भाबरे गोटे अभियुक्त तांको नारे गोटे अभियोग आसीछि कोन हेछि से घटनाटा आमे पुलिस ऊपर छाड़ीबा उचित आमे केमती जजमेंट दे दबा जे ए लोक ही ए कामटा करिछि बोली नै प्रश्न सेया नुहे प्रश्न होउछि जे जते बळे मुखिया कहउछन्ति नम्र भद्र आचरण करो एवं विधायक माने कहउछन्ति घरु टाणियाना बाड़ा जाबो मु बुझिबि मुझे से आप बारंबार पचारूँ जिते बड़े विधायक कौन लोक को एकता कर ताल अनुगत न करेंगे कहीं ये हूँ प्रश्न नहीं जो आचरण विधायक ये कथा आप देखले अंचल लोक देखु थे सारा ओडिशार लोक देखुं तेणु से जजमेंट दबा देवा उचित से
ଜଣେଇବା ଦେବା ଉଚିତ ଯେ ଏଭଳି ଆଚରଣ ଆପଣ କରନ୍ତୁ ନାହିଁ। ଯଦି ଏମିତି କରିବେ ତାହେଲେ ଆମେ ଆପଣମାନଙ୍କୁ ସେତିକି ଭଲ ପାଇବା, ଆପଣଙ୍କ ପ୍ରତି ସେ ଅନୁଗତ ସେ ଆନୁଗତ୍ୟ ରହିବ ନାହିଁ। ତେଣୁ ବିଧାୟକମାନେ ମଧ୍ୟ ତାଙ୍କର ଅନୁଗତମାନଙ୍କୁ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ କି କେଉଁଭଳି ଭାବରେ ସଂସ୍କାରୀ ଭାବରେ ତାଙ୍କ ଜୀବନ କାଟିବା ପାଇଁ ଏଇଭଳି ହିଂସାତ୍ମକ ଆଚରଣ ନ କରିବା ପାଇଁ ସେମାନେ ଉପଦେଶ ଦେବା ଉଚିତ। ଗୋଟିଏ ଗୋଟିଏ ଭିଡ଼ିଓ କି ଗୋଟିଏ ଅଡ଼ିଓ ଉମା ସାମନ୍ତରାୟଙ୍କର ନୁହଁ, ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ। ଓମପ୍ରକାଶ ବାବୁ, ଆପଣ କହୁଥିଲେ କିଛି ଦିନ ପୂର୍ବରୁ ସେଠି ମଧ୍ୟ ଏକ ସରପଞ୍ଚକୁ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଅନେକ ରାଜନୈତିକ ହିଂସା ହୋଇଛି ସତ୍ୟବାଦରେ। ତ ରାଜନୈତିକ ହିଂସା ହେବା, ମରଣାନ୍ତକ ଆକ୍ରମଣ ହେବା ଏବଂ ଅଡ଼ିଓରେ କହିବା ଯାହା ଘରୁ ଘୋଷାରାଣୀ ବାଡ଼ ଯାହା ହେବ ମୁଁ ବୁଝିବି, ଏସବୁ କେଉଁଠି ନା କେଉଁଠି ବିଧାୟକଙ୍କର ଆଚରଣ ଉଚ୍ଚାରଣକୁ ନେଇ ପ୍ରଶ୍ନ ଉଠୁଛି। ମୋର ଆପଣଙ୍କୁ ଜାଣିବାର ଅଛି ଯେ ପ୍ରକୃତରେ ଏମିତି କେତେ ଦିନ ଧରି ଚାଲିଛି? ଆପଣ ଯଦି ଦେଖିବେ ଏ କଥା, ବିଧାୟକ 2014ରୁ ନିର୍ବାଚିତ ହେଲା ପରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ କୋଉଠି ନା କୋଉଠି ଏଭଳି ଅଶାନ୍ତିକର ପରିବେଶ ଆରମ୍ଭ ହେଇଛି। ଇଏ ଗୋଟିଏ କଥା ନୁହେଁ, ଆପଣ ଯଦି କ୍ରମାନ୍ୱୟ ଦେଖିବେ 2014ରୁ ବର୍ତ୍ତମାନ 2021 ହେଲାଣି, କୋଉଠି ନା କୋଉଠି ଆପଣ ଦେଖିବେ ପ୍ରତ୍ୟେକଟି କେସରେ ବିଧାୟକଙ୍କର ସିଧାସଳଖ ଭାବେ ସଂଶ୍ଲିଷ୍ଟ ରହୁଛି। ଏବଂ ଆ ଭିତରେ ଯୋଉ କଥା ସରପଞ୍ଚକୁ ହାଣିଦବା କଥା, ଯୋଉ କଥା ସରପଞ୍ଚକୁ ହଣାଗଲା ପରେ ଆମେ ପ୍ରତିବାଦ କଲୁ, ପ୍ରତିବାଦ କଲା ପରେ ସେଠି ଯୋଉମାନେ ଭାରତୀୟ ଜନତା ପାର୍ଟିର ଯୋଉମାନେ ନେତା ସେମାନଙ୍କ ନାଁରେ ମିଛ କେସ୍ ଦେଇ ସେମାନଙ୍କୁ ଆରେଷ୍ଟ କରାଗଲା ଏବଂ ତାଙ୍କୁ 1.5-2 ମାସ କାଳ ଜେଲରେ ରହିବା ପାଇଁ ପଡିଲା। ବର୍ତ୍ତମାନ ଏଭଳି ଏକ ଅବସ୍ଥା ଭିତରେ କୋଉଠି ନା କୋଉଠି ଗଣତନ୍ତ୍ର ବିପଦରେ ଅଛି। ସତ୍ୟବାଦୀ ଏକ ଏଭଳି ନିର୍ବାଚନ ମଣ୍ଡଳୀ ଯୋଉଠି କି ସାଧାରଣ ଲୋକ ଶାନ୍ତି ଚାହେଁ, କୌଣସି ପ୍ରକାର ଅହିଂସା ହିଂସା ଚାହେଁନି। ତେଣୁକରି ଏ ଅବସ୍ଥା ଭିତରେ ଓଡ଼ିଶା ସରକାରଙ୍କ ଠାରୁ କଣ ଆଶା କରିବା? ପରି କେସରେ ଅରୁଣ ବୋଥ୍ରାଙ୍କୁ ପଦୋନ୍ନତି ମିଳିଲା, ଏଠି ବିଧାୟକ ଯେ ସତ୍ୟବାଦୀର ବିଧାୟକ ଅଛନ୍ତି ତାଙ୍କୁ ଏଭଳି ହିଂସାତ୍ମକ ଆଚରଣ ଉଚ୍ଚାରଣ ଏବଂ କାର୍ଯ୍ୟ ପାଇଁ ଆପଣ ଦେଖିବେ ବହୁତ ଶୀଘ୍ର ତାଙ୍କୁ ବି ମଧ୍ୟ ପଦୋନ୍ନତି ମିଳିବ ଏବଂ ବିଧାନସଭାରେ ସେ 1 ନମ୍ବର ବିଧାୟକ ହେବେ। ଏକଥା ଯାଉଛି ନା ଯାଉ ନାହିଁ? ସିପ୍ରା ମ୍ୟାଡମ୍, ଶେଷରେ ସଂକ୍ଷେପରେ ସାର ଦିଅନ୍ତୁ, ଯାହା ଅଭିଯୋଗ ହଉଛି ଯେ ଏସବୁ କଥା ପ୍ରକୃତରେ ମୁଖିଆଙ୍କ ପାଖକୁ ଯାଉଛି ନା ଯାଉ ନାହିଁ? ଯିବ, ମୁଁ ତ ଭାବୁଛି ତାଙ୍କର ଯେଉଁଭଳିଆ ଗୋଟେ ସିଷ୍ଟମ୍ ରହିଛି ପ୍ରତି ନିର୍ବାଚନ ମଣ୍ଡଳୀରୁ ସମ୍ବାଦ ତାଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କ ପାଖକୁ ନିଶ୍ଚୟ ସେ କଥା ଯିବ ଏବଂ ଆମେ ଆଶା କରିବା ଯେଉଁ ଯେଉଁ ପାଠ ପଢ଼ାଉଛନ୍ତି ମୁଖ୍ୟମନ୍ତ୍ରୀ ବିଧାୟକମାନଙ୍କୁ ବିଭିନ୍ନ ସମୟରେ ଭଦ୍ର ନମ୍ର ଏବଂ ନିରଳସ ଜୀବନଯାପନ ବିତେଇବା ପାଇଁ, କେଉଁଠି ନା କେଉଁଠି ଯେଉଁ ବିଧାୟକମାନେ ତାଙ୍କ କଥାକୁ ମାନୁନାହାନ୍ତି ତାଙ୍କ ଉପରେ ଆକ୍ସନ୍ ହେବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସିପ୍ରା ମ୍ୟାଡମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଓମପ୍ରକାଶ ବାବୁ, ସୁଜିତ ବାବୁ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ବିଧାୟକଙ୍କ ଆଚରଣ ଏବଂ ଉଚ୍ଚାରଣରେ ଯଦି ଆପଣ ଦେଖିବେ ପ୍ରଶାନ୍ତ ଜଗଦେବ, ସମୀର ଦାସ, ଆୟୁବ ଖାଁ, ଉମା ସାମନ୍ତରାୟ, ଏମିତି ଗଣ୍ଡା ଗଣ୍ଡା ବିଧାୟକମାନେ ଅଛନ୍ତି ଶାସକ ଦଳର, ଯେଉଁମାନଙ୍କ ନାଁରେ ପୂର୍ବରୁ ଅନେକ ଅଭିଯୋଗ ଆସିଛି ଯେ ସେମାନେ ଯାହା ଆଚରଣ ଏବଂ ଉଚ୍ଚାରଣ ଦେଖାଇଛନ୍ତି ସେ ମନମୁଣ୍ଡାରେ ବିଜେପି କର୍ମୀଙ୍କୁ ଆକ୍ରମଣ ହେଉ ଏବଂ ଏଇଠି ଭୁବନେଶ୍ୱରରେ MLA କଲୋନୀରେ ପ୍ରଶାନ୍ତ ଜଗଦେବଙ୍କର ଗାଳି ଦେବାର ଭିଡ଼ିଓ ଭାଇରାଲ କଥା ହେଉ ଏବଂ ଆୟୁବ ଖାଁଙ୍କର ଭିଡ଼ିଓ ଭାଇରାଲ କଥା ହେଉ, ବିଭିନ୍ନ ସମୟରେ ଇଏ ବିବାଦୀୟ ହୋଇଛନ୍ତି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଏସବୁ କଥା ଦଳର ମୁଖିଆଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ତାଙ୍କ କାନରେ ଏସବୁ ଜିନିଷ କିଏ ପହଞ୍ଚାଉଛି? ଯଦି ପହଞ୍ଚାଉ ନାହାନ୍ତି ତ କେମିତି ପହଞ୍ଚିବ ଏବଂ ମୁଖିଆ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ? ତ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।